କାଠଗୋଡ଼ାରୁ ବାହାରିଲୁ ଆଜ୍ଞା ଦେଖନ୍ତୁ ରାସ୍ତା ଆଉ କେତେ ଆଗରେ ଆଉ ଟିକେ ଆଗରେ ଗଲେ ଗୋଟେ ବ୍ରିଜ୍ଟା ପଡ଼ିବ ଆଜ୍ଞା ଦେଖନ୍ତୁ ଅପେକ୍ଷା କରନ୍ତୁ ଏ 2 ମିନିଟ୍ ଚାଲ ଯିବା। କାହିଁକି ନା ଖାଟୁଗୁଡ଼ାରୁ କୁନ୍ଦୁରବଦ ଯିବା ରାସ୍ତା ଟିକେ ବହୁତ ଅସୁବିଧା ଅଛି କ'ଣ କର ସେଇଠି ଏବେ ଆଗରେ ଅଛି କ୍ଲିକ୍ କର ଏଇ ବ୍ରିଜ୍ଟା ପଡ଼ୁଛି ଏଇଠି ଆଜ୍ଞା ଯେଉଁ ଏଇଟା ଅଛି ନା ଏ ସାଇଡ଼୍ର ଲେଫ୍ଟ ସାଇଡ଼୍ର ଏଇଟା ହେଲେ ବ୍ରିଜ୍ ଏପଟରୁ ଅଛି ଏଇଠି ଯାଉଛନ୍ତି ଗାଡ଼ି ଯିବା ଆସିବା କରୁଛନ୍ତି ଏଇଠି ଏଇଟା ଆମ ଗାଡ଼ି ବି ଯାଉଛି ଟିକେ ପହଞ୍ଚିବା ବି ଟିକେ ଅଛି ଟିକେ ଅଛି ବହୁତ 1 ସେକେଣ୍ଡ ହଟାଉ ଦେଖନ୍ତୁ ଆଜ୍ଞା ଏଠି ଗାଡ଼ି ଦେଖ ଆମେ ପଡ଼ି ଯାଇଥାନ୍ତୁ ଆଜ୍ଞା ଦେଖ ରାସ୍ତା ଟିକେ ବହୁତ ଗଡ଼ବଡ଼ ଅଛି ଟିକେ ଯିବା ପାଇଁ ଟିକେ ସୁବିଧା ଲାଗୁଛି ଦେଖନ୍ତୁ ଆଜ୍ଞା ଦେଖନ୍ତୁ ଆମ ରାସ୍ତାକୁ ଦେଖ ଖାଟୁଗୋଡ଼ାରୁ କୁନ୍ଦୁରବଦ ଯିବା ପାଇଁ ରାସ୍ତା ଦେଖନ୍ତୁ ଆଜ୍ଞା ଦେଖ ରାସ୍ତା ଏଇଟା ଆମ ଖାଲି ଏଇଟା ପକ୍କା ରାସ୍ତା ଏଇଟା ଯିବା ରାସ୍ତା ଟିକେ ପାଣି ବହୁତ ପଶିଯାଇଛି ଏଇଟା ହେଲାନି ବ୍ରିଜ୍ର ଯାହାର ପାଣି ଯିବ ବ୍ରିଜ୍ ଏଇଠି ଅଛି ଆଜ୍ଞା ଉପରେ ଦେଖନ୍ତୁ ଏବେ ବାହାରକୁ ଆଜ୍ଞା ଏଠି ଟିକେ ଅପେକ୍ଷା କରନ୍ତୁ